ପ୍ରଥମାଷ୍ଟମୀ। ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ହେଲେ କାହିଁକି? ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, "ମାସାନାଂ ମାର୍ଗଶିର ଅହମ୍"। ଅର୍ଥାତ୍ ଭଗବାନ କହିଛନ୍ତି, ମାସ ମଧ୍ୟରେ ସେ ନିଜେ ହେଉଛନ୍ତି ମାର୍ଗଶିର। ତେଣୁ ମାର୍ଗଶିର ମାସ ଯେ ସବୁ ମାସ ମଧ୍ୟରେ ଉତ୍କୃଷ୍ଟ, ଏଥିରେ କୌଣସି ଦ୍ୱିମତ ନାହିଁ। ଏହି ଆଧାରରେ ପୂର୍ବ କାଳରେ ଓଡ଼ିଆ ପାଞ୍ଜି ଗଣନା ଅନୁସାରେ ମାର୍ଗଶିର ହେଉଥିଲା ପ୍ରଥମ ମାସ। ଏହି ମାସରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଶସ୍ୟ, ଯେମିତିକି ଧାନ, ବିରି, ମୁଗ ଆଦିର ଅମଳ ହୁଏ। ତେଣୁକରି ଏହି ମାସର ପ୍ରଥମ ଅଷ୍ଟମୀରେ ନୂଆ ବିରିରେ ପିଠା କରାଯାଇ ମା ଷଷ୍ଠୀଙ୍କୁ ପୂଜା କରାଯାଏ। ମା ଷଷ୍ଠୀ ହେଉଛନ୍ତି ସୃଜନ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ। ଘରର ପିଲାଙ୍କୁ ସେ ସବୁ ବିପଦରୁ ରକ୍ଷା କରନ୍ତି ତଥା ସୁଖ, ସମୃଦ୍ଧି ଓ ଦୀର୍ଘାୟୁ ପ୍ରଦାନ କରନ୍ତି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏହାର ପ୍ରଚଳନ ରହିଛି। ଏହି ପୂଜାରେ ମାମୁଁ ଘରୁ ଆସିଥିବା ନୂଆ ପୋଷାକ ପିନ୍ଧି ଘରର ପ୍ରତ୍ୟେକ ଜ୍ୟେଷ୍ଠ ସନ୍ତାନ ପଢୁଆ ହୁଅନ୍ତି, ବନ୍ଦାପଣା ହୁଅନ୍ତି। ବଡ଼ ଦେଉଳରେ ବଡ଼ ଠାକୁର ମଧ୍ୟ ମାମୁଁ ଘରୁ ଆସିଥିବା ପାଟ ପିନ୍ଧି ପଢୁଆ ହୁଅନ୍ତି। ଜୟ ଜଗନ୍ନାଥ। ତେବେ କମେଣ୍ଟରେ ଜଣାନ୍ତୁ, ବଡ଼ ଠାକୁରଙ୍କ ମାମୁଁ ଘର କେଉଁଠି?